ଆଜି ଶ୍ରାବଣ ମାସର ତୃତୀୟ ସୋମବାରରେ ମହାଦେବଙ୍କ ମୁଣ୍ଡରେ ମାନସିକ ଜଳାଭିଷେକ କରିଛନ୍ତି କାଉଡ଼ିଆମାନେ। ତେବେ ଝିପିଝିପି ବର୍ଷାରେ କାଉଡ଼ିଆମାନେ କାନ୍ଧରେ ବାହୁଙ୍ଗି ଧରି ତୁଣ୍ଡରେ ବୋଲବମ୍, ହରହର ବମ୍, ଜଟିଆ ବାବା ପାର କରେଗା, ଉମାପତି ପାର କରେଗା ଓ କୈଳାସପତି ପାର କରେଗା ଧ୍ୱନି ଗାଇ ଗାଇ ବିଭିନ୍ନ ଶୈବପୀଠକୁ ଯାଇ ମାନସିକ ପାଣି ଢାଳିଛନ୍ତି। ସେପଟେ ଏହି କାଉଡ଼ିଆଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଛକ ଓ ମେଡିକାଲ ଛକ ନିକଟରେ ସ୍ୱତନ୍ତ୍ର ସେବା ଶିବିରର ଆୟୋଜନ କରାଯାଇଥିଲା। ତେବେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଭିନ୍ନ ଘାଟରୁ ପ୍ରଭୁଙ୍କ ଜଳାଭିଷେକ ପାଇଁ କଳସରେ ପାଣି ନେଇ ଶହ ଶହ କାଉଡ଼ିଆ ହାତରେ ବାହୁଙ୍ଗି ଧରି ବୋଲବମ୍ ନାରା ଦେଇ ବାବା ଉଚ୍ଛେଶ୍ୱର, ଶିମିଳେଶ୍ୱର ଓ କୋଣେଶ୍ୱର ଶୈବ ମନ୍ଦିରକୁ ଆସିଥିଲେ। ତେଣୁ ପ୍ରତ୍ୟେକ ବର୍ଷ ଭଳି କାଉଡ଼ିଆଙ୍କ ପାଇଁ ସେବା ଶିବିର ଆୟୋଜନ ହୋଇଥିବା ବେଳେ ଚଳିତ ବର୍ଷ ଶ୍ରାବଣ ମାସର ତୃତୀୟ ରବିବାର ରାତିରେ କାଉଡ଼ିଆଙ୍କ ପାଇଁ ଖାଦ୍ୟ, ପାନୀୟ ତଥା ବିଶ୍ରାମର ବ୍ୟବସ୍ଥା କରାଯାଇଥିଲା, ଯାହାକି ଦଳ ବର୍ଣ୍ଣ ନିର୍ବିଶେଷରେ ଛୁଆଁ ଅଛୁଆଁ ଭେଦଭାବ ନ ରଖି ସାରସକଣା ବ୍ଲକ ଛକ ଅଞ୍ଚଳର ସମସ୍ତ ଯୁବକମାନେ ମିଳିତ ଭାବରେ ଏକାଠି ହୋଇ କାଉଡ଼ିଆଙ୍କ ପାଇଁ ସେବା ଶିବିର ଆୟୋଜନ କରିଥିଲେ, ଯେଉଁଥିପାଇଁ କାଉଡ଼ିଆଙ୍କ ସମେତ ସ୍ଥାନୀୟ ଅଞ୍ଚଳବାସୀମାନେ ସେବା ଶିବିର ଆୟୋଜନ କରିଥିବା ଯୁବକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।